ଏ ହେଉଛନ୍ତି ସତ୍ୟବ୍ରତ ମଲ୍ଲିକ। ଏତେ କମ୍ ବୟସରେ ଯେଉଁ କଷ୍ଟ ପାଉଛନ୍ତି ସେ କଷ୍ଟକୁ ଦେଖିଲେ ଆପଣଙ୍କ ଛାତି ବି ଫାଟିଯିବ। ହଁ ଆଜ୍ଞା, ଫୁସ୍ଫୁସରେ ଛିଦ୍ର ହୋଇଯାଇଛି। ଆଉ ଏମିତି ବେଳେବେଳେ ମାଟି କାମୁଡ଼ି କାନ୍ଦନ୍ତି ଯେ ପାଖରୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ, ଆପଣଙ୍କ ଆଖିରୁ ବି ଲୁହ ଆସିଯିବ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଅବଦୁଲପୁର ଗ୍ରାମ ପଞ୍ଚାୟତର ଅହମ୍ମଦପୁର ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଛାତିଥର କାହାଣୀ। କେହି ବି ଦେଖିଲେ ଆଖିରୁ ଲୁହ ବାହାରି ଆସିବ। ଅହମ୍ମଦପୁରର ରଞ୍ଜିତ ମଲ୍ଲିକ ପୁଅ ଏ ହେଉଛନ୍ତି ସତ୍ୟବ୍ରତ ମଲ୍ଲିକ। ବୟସ 12 ବର୍ଷ ହେବ। ପିଲାଟି ଷଷ୍ଠ ଶ୍ରେଣୀରେ ଏବେ ପାଠ ପଢ଼ୁଛନ୍ତି। ହେଲେ ଈଶ୍ୱରଙ୍କ ବିଚାର ସବୁ ଓଲଟ ପାଲଟ କରିଦେଲା। ପିଲା ତା ଭବିଷ୍ୟତ ତିଆରି କରିବା ଆଗରୁ ଭଗବାନ ଦାଉ ସାଜିଲେ, ଛଡ଼ାଇ ନେଲେ ସବୁକିଛି, ତା ସ୍ୱପ୍ନ ଅନ୍ଧାର କରିଦେଲେ। ତା ଭବିଷ୍ୟତ ଅଧାରୁ ଅଟକି ଗଲା ପରି ଲାଗୁଛି। ଯେ ସମୟରେ ହସି ଖେଳି ବୁଲିବା କଥା ଏବେ ସେ ମରଣ ସହିତ ଖେଳୁଛନ୍ତି। ଫୁସ୍ଫୁସରେ ଛିଦ୍ର ହେବା ଫଳରେ ଭୟଙ୍କର ଯନ୍ତ୍ରଣାକୁ ସାମ୍ନା କରୁଛନ୍ତି। ଆଉ ସେହି ଯନ୍ତ୍ରଣା ସମୟଟି ଏତେ ହୃଦୟ ବିଦାରକ ଯେ କେହି ବି ନ କାନ୍ଦି ରହିପାରିବେନି। ସତ୍ୟର ବାପା ଜଣେ ଦିନ ମଜୁରିଆ, ସମ୍ବଳ କହିଲେ ସରକାରଙ୍କଠାରୁ 2 ମୁଠା ଚାଉଳ ମିଳୁଛି। ନା ଅଛି ମୋ କୁଡ଼ିଆ, ନା ବିଜୁ ପକ୍କା ଘର। 3 ପ୍ରାଣୀ କୁଟୁମ୍ବ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ନାହିଁ। ଯେଉଁ ଜାଗାରେ ବାସନ ରଖାଯାଉଛି ସେଇଠି ଶୋଉଛନ୍ତି, ଯାହାର ମୁଣ୍ଡ ଉପରେ ଛପର ବି ନାହିଁ। ପଲିଥିନକୁ ଭରସା ଏଠି, ଆଉ ସେଇଠି ପୁଅକୁ ଭଲ କରିବା ଏଭଳି କଥା ଭାବିବା ବି ସମ୍ଭବ ହେଉନି। ଥରେ ଏଇ ଦୃଶ୍ୟ ଉପରେ ନଜର ପକାନ୍ତୁ, କେମିତି ଗୋଟେ ମା ତା ପିଲାକୁ ଭଲ କରିବାକୁ ଛାତି ଫଟାଇ କାନ୍ଦୁଛି, ତା ଆଖିରେ ଲୁହକୁ ପିଇ ଯାଉଛି। ସେ ଆଉ କେମିତି ଚେଷ୍ଟା କରିବ ନିଜ ପୁଅକୁ ବଞ୍ଚାଇବା ପାଇଁ? ଏବେ ଘର ଘର ବୁଲି ମା ଭିକ୍ଷା କରୁଛି, କିଏ ଟିକେ କ'ଣ ଦେଲେ ହୁଏତ ସେଇ ଟଙ୍କାରେ ପୁଅକୁ ବଞ୍ଚାଇ ଦେବ, ତା ଦେହକୁ ସୁସ୍ଥ କରିଦେବ। ହେଲେ ଲକ୍ଷ ଲକ୍ଷ ଟଙ୍କା ଆବଶ୍ୟକ ଅଛି ପୁଅ ପାଇଁ, ତାପରେ ଯାଇ ଦେହ ସୁସ୍ଥ ହେବ। ହେଲେ ଏତେ ଟଙ୍କା ଆଣିବେ କେଉଁଠୁ? ତେଣୁ ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ ସେ ନିବେଦନ କରିଛନ୍ତି ଯେ ତାଙ୍କୁ ସାହାଯ୍ୟ କରାଯାଉ। ଆଉ ଯଦି ଆପଣ ବି ଚାହାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ, ତାହେଲେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ 3751937542, IFC କୋଟି ହେଲା SBIN 000239 କିଛି ଅର୍ଥ ପଠାଇ ଆପଣ ଚାହିଁଲେ ସାହାଯ୍ୟ କରିପାରିବେ, ଆଉ ପିଲାଟିକୁ ଆରୋଗ୍ୟ କରିବାରେ ସହଯୋଗ କରିପାରିବେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର। ଏ ଜୀବନ ସାଥୀ ପୁଣି ଜୀବନର ଦେଖା ହେଲା ମୋତେ, ସାଇ ସବୁରୀ ହସ୍ପିଟାଲ ବାଳକାଟି ଭୁବନେଶ୍ୱର।